ଖରିଫ ଚାଷ ପାଇଁ ଦେଓ ଜଳସେଚନ ପ୍ରକଳ୍ପର ଉଭୟ କେନାଲରୁ ଛଡ଼ାଗଲା ପାଣି। କରଞ୍ଜିଆ ବ୍ଲକ ହାତୀବାରି ଠାରେ ଥିବା ଦେଓ ଜଳସେଚନ ପ୍ରକଳ୍ପର ଉଭୟ ବାମ ଓ ଦକ୍ଷିଣ କେନାଲରୁ ଆଜି ଚଳିତ ଖରିଫ ଋତୁ ପାଇଁ ଚାଷ ଜମିକୁ ପାଣି ଛଡ଼ାଯାଇଛି। ଦେଓ ନଦୀବନ୍ଧର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଜୟ କୁମାର ସେଠୀ, ବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର ଓ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଭଗବାନ ବେହେରା ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ପରେ ସୁଇଚ୍ ଟିପି ପାଣି ଛାଡ଼ିଥିଲେ। ଏହି ସମୟରେ ସମସ୍ତ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।